ଏଭଳି ବିବାଦରେ ମାଲକାନଗିରି ପୋଲିସ ଜିଲ୍ଲାରେ ଥମିବାର ନାଁ ନେଉନାହିଁ ପୋଲିସ ବାବୁଙ୍କ ମନମୁଖୀ କାମ। ମାଲକାନଗିରି ଆଦର୍ଶ ଥାନା ନାଁରେ ଆଉ ଏକ ଅଭିଯୋଗ, କେସ୍ କରିବାକୁ ଗଲେ ପୋଲିସ ବାବୁ ରଖୁନାହାନ୍ତି ଏଫ୍ଆଇଆର। ଏପରିକି ପୋଲିସ ବାବୁ ପୀଡ଼ିତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରିବା ସହ ଗାଳି କରୁଥିବାର ମଧ୍ୟ ଅଭିଯୋଗ ଆସିଛି। ଏମ୍ବି 91 ଗାଁର ପ୍ରମିଳା ଦାସ କିଛି ବର୍ଷ ତଳେ ଏମ୍ବି 17 ଗାଁର ବିକାଶ ଦାସଙ୍କୁ ବିବାହ କରିଥିଲେ, କିନ୍ତୁ ବିବାହର କିଛି ମାସ ମଧ୍ୟରେ ପତ୍ନୀଙ୍କୁ ଯୌତୁକ ପାଇଁ ନିର୍ଯାତନା ଦେଉଥିବାର ଅଭିଯୋଗ ହୋଇଛି। ବାପ ଘରକୁ ଯିବା ପରେ ବି ଥମିନଥିଲା ଅତ୍ୟାଚାର। ତେବେ ନ୍ୟାୟ ପାଇଁ ଥାନାକୁ ଯାଇଥିବା ବେଳେ ପ୍ରମିଳାଙ୍କୁ ଥାନା ବାବୁ ବ୍ୟବହାର ଠିକ୍ କରିନଥିଲେ, ଏହା ସହ କେସ୍ ନ ଦେବାକୁ ମଧ୍ୟ ଚାପ ପକାଉଥିବା ସଙ୍ଗୀନ ଅଭିଯୋଗ ଆସିଛି। ତେବେ ଏହା ଗୋଟିଏ ଘଟଣା ନୁହେଁ, ଗତ କିଛିଦିନ ତଳେ ମୋଟୁଠାରେ ଦୁଇ ଯୁବକଙ୍କୁ ବିନା କାରଣରେ ମୋଟୁ ଥାନାର ଏସ୍ଆଇ ନିର୍ଧୁମ ମାଡ଼ ମାରିଥିବା ଅଭିଯୋଗ ଆସିଥିଲା। ତେବେ ମୋଟୁ ଘଟଣା ଚର୍ଚ୍ଚା ସରିବା ପୂର୍ବରୁ ଜିଲ୍ଲାର ପୋଲିସ ବିଭାଗ ଉପରେ ପୁଣି ଆଉ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିକ୍ରମ ସ୍ୱାଇଁ ମାଲକାନଗିରି ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼େଇଛନ୍ତି, ବାବଦରେ ତାଙ୍କ ସହିତ ଆଲୋଚନା କରିବା। ବିକ୍ରମ, ପୁରା ଘଟଣା କ'ଣ ଆପଣଙ୍କଠୁ ଡିଟେଲ୍ସ ଜାଣିବାକୁ ଚାହିଁବୁ, କାହିଁକି ନା ମାଲକାନଗିରି ପୋଲିସ ବାରମ୍ବାର କାହିଁକି ଚର୍ଚ୍ଚାକୁ ଆସୁଛି? ପୂର୍ବରୁ ମୋଟୁ ଘଟଣାରେ ବି ମାଲକାନଗିରି ପୋଲିସ ଚର୍ଚ୍ଚାରେ, ପୁଣି ଆଉ ଏକ ଘଟଣା। ଦେଖନ୍ତୁ, ମାଲକାନଗିରିରେ ପୋଲିସର ତ ଗର୍ଭରତା, ଅନ୍ୟାୟ, ଅତ୍ୟାଚାର ଦିନକୁ ଦିନ ବଢିବାର ଲାଗିଛି। ଦେଖନ୍ତୁ, ମୋଟୁ ଘଟଣାରେ ଚର୍ଚ୍ଚା ବର୍ତ୍ତମାନ ଥମିନି, ତାପରେ ଆଉ ଗୋଟିଏ ବଡ ଅଭିଯୋଗ ଆସୁଛି ପୋଲିସ ତରଫରୁ ଯେ ଯୋଉ ମହିଳା ଜଣଙ୍କ କେସ୍ କରିବାକୁ କେସ୍ ରିସିଭ୍ କରୁନି ପୋଲିସ, ତା ସହିତ ତାଙ୍କୁ ଦୁର୍ବ୍ୟବହାର କରୁଛି, ତା ସହିତ ବାପା ମାଙ୍କୁ ମଧ୍ୟ ଦୁର୍ବ୍ୟବହାର କରୁଛି। ବଡ କଥା କାହିଁକି ନା, ସେ ଯୋଉ ମହିଳା ଜଣଙ୍କ ଯୌତୁକ ନିର୍ଯାତନାର କେସ୍ ଧରି ଦେଇଥିଲେ, ଦୀର୍ଘ ଦିନ ଧରି ସେ ପୋଲିସ ପାଖକୁ ଯାଉଛନ୍ତି କିନ୍ତୁ ତାଙ୍କୁ ନ୍ୟାୟ ମିଳୁନି। ତା ସହିତ ସ୍ୱାମୀଙ୍କୁ ମଧ୍ୟ ପୋଲିସ ସପୋର୍ଟ କରୁଥିବା ଦ୍ୱାରା ମହିଳା ସେତେବେଳେ କହୁଛନ୍ତି, କାହିଁକିନା ପୋଲିସ ଯେତେବେଳେ କେସ୍ ଦେଇ ଯାଉଛି ସ୍ୱାମୀଙ୍କୁ ଜେରା କରିବା ତ ଦୂର କଥା, ତାକୁ ଥାନାକୁ ମଧ୍ୟ ଡକେଇବାର କୌଣସି ଚିତ୍ର ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖିପାରୁନୁ କି ସେ ମହିଳା ମଧ୍ୟ କହିଲେ ତାହା। ଆଉ ତ ବଡ କଥା ମଧ୍ୟ ଆଉ ଗୋଟେ କଥା କହିବା, ଦେଖନ୍ତୁ ସେ ଦୀର୍ଘ ଦିନ ତାଙ୍କ ତ କନ୍ୟା ସନ୍ତାନ ହେଇଛି ବୋଲି ତାଙ୍କ ଘରର ଅତ୍ୟାଚାର କରୁଛନ୍ତି ବୋଲି ଗୋଟେ ବଡ କଥା, ତା ସହିତ ଯୌତୁକ ଯାହା ବାହାଘର ସମୟରେ କିଛି ଯୌତୁକ କମିଯାଇଥିଲା, ସେଥିପାଇଁ ତାଙ୍କ ଶାଶୁଘର ଲୋକ ତାଙ୍କ ସ୍ୱାମୀ ମଧ୍ୟ ତାଙ୍କୁ ଅତ୍ୟାଚାର କରୁଥିଲେ, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଥିଲେ, ଯେଉଁଥିପାଇଁ ସେ ଥାନାରେ ଆଶ୍ରୟ ନେଇଥିଲେ, କିନ୍ତୁ ଥାନାବାଲା ପୋଲିସ ବାବୁ ଏଥିପ୍ରତି କୌଣସି ଗୁରୁତ୍ୱ ଦେଇନଥିଲେ। ତା ସହିତ ଆଉ ଗୋଟେ ବଡ କଥା ମଧ୍ୟ ଯେ ତାଙ୍କୁ ଯେ କେସ୍ ଧରି ଯିଏ ଯିବ, ଜଣେ ମହିଳା ଯଦି କେସ୍ ଧରି ଯାଉଛନ୍ତି ତାଙ୍କୁ ଜଣେ ମହିଳା ପୋଲିସ ଅଧିକାରୀ ତାଙ୍କ ସହିତ ଡିଲ୍ କରିବା କଥା, କିନ୍ତୁ ତାହା ହେଇନାହିଁ। ଜଣେ ପୁରୁଷ ପୋଲିସ ଅଧିକାରୀ ଡିଲ୍ କରୁଛନ୍ତି, ତା ସହିତ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରୁଛନ୍ତି, ତାଙ୍କର ଚରିତ୍ର ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଉଠାଉଛନ୍ତି। ତା ଏଇସବୁ ଜିନିଷ ଦେଖିବାକୁ ଗଲେ କୋଟି ନା କୋଟି ମାଲକାନଗିରି ପୋଲିସ ନିଜର ସୀମା ଲଙ୍ଘିବା ଆରମ୍ଭ କରିସାରିଲାଣି ଯଦି କହିବା। ଦେଖନ୍ତୁ, ପୂର୍ବରୁ ମାଓବାଦୀ ଥିଲେ ମାଲକାନଗିରି ଜିଲ୍ଲାରେ, ମାଓବାଦୀ ଲୋକମାନଙ୍କୁ ଅତ୍ୟାଚାର କରୁଥିଲେ, କିନ୍ତୁ ମାଓବାଦୀ କମିଲା ପରେ ପୋଲିସର ଅତ୍ୟାଚାର ଦିନକୁ ଦିନ ବଢି ଚାଲିଛି। ଏସବୁ ବଡ ଜିନିଷ ରହୁଛି, ଯେହେତୁ 5G ମୋ ସରକାର ଗଠନ କରାଯାଇଛି, ପୋଲିସକୁ ସେଥିରେ ଅନ୍ତର୍ଭୁକ୍ତ କରାଯାଇଛି, ଲୋକମାନଙ୍କର ସୁବିଧା ସୁଯୋଗ ପାଇଁ ପୋଲିସ ରହିବା କଥା, କିନ୍ତୁ ଯୋଉମାନେ ଦୁର୍ନୀତି କରୁଛନ୍ତି, ଯୋଉମାନେ ଅତ୍ୟାଚାର କରୁଛନ୍ତି, ସେମାନଙ୍କ ସପୋର୍ଟ ରହୁଛି ମାଲକାନଗିରି ପୋଲିସ ନିବେଦିତା। ଓକେ, ନିହାତି ଭାବରେ ମାଲକାନଗିରି ପୋଲିସର କେଉଁଠି ନା କେଉଁଠି ଅବହେଳା ଯୋଗୁଁ ବିଭିନ୍ନ ସମସ୍ୟା ଦେଖିବାକୁ ମିଳୁଛି, ଏବଂ ୟାରି ମଧ୍ୟରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସୁଛି ମାଲକାନଗିରି ପୋଲିସ ନାଁରେ, ଏବଂ ପୁଣି ଥରେ ପୋଲିସ ଚର୍ଚ୍ଚାକୁ ଆସିଛି। ତେବେ ବିକ୍ରମ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ପ୍ରମିଳା ବର୍ତ୍ତମାନ କ'ଣ ଦାବି କରୁଛନ୍ତି? ଯେହେତୁ ଥାନାକୁ ଗଲା ପରେ ତାଙ୍କୁ ଅସଦାଚରଣ କରାଗଲା, ଦୁର୍ବ୍ୟବହାର କରାଗଲା, ଏବଂ କେସ୍ ନ ରଖିବା ପାଇଁ କୁହାଗଲା, ଆଗାମୀ ପଦକ୍ଷେପ କ'ଣ ରହିବ ପ୍ରମିଳାଙ୍କର? ବିକ୍ରମ, ଦେଖନ୍ତୁ, ସିଏ ତାଙ୍କ ସ୍ୱାମୀ ତାଙ୍କୁ ଅତ୍ୟାଚାର କରୁଥିଲେ, ତାଙ୍କ ଝିଅକୁ ମାରିଦେବାକୁ ଇଚ୍ଛା କରୁଥିଲେ ତାଙ୍କ ସ୍ୱାମୀ, ଯେହେତୁ ଏଇ ଜିନିଷ ପ୍ରତି ଯେତେବେଳେ ଯେହେତୁ ସେ ଝିଅ କନ୍ୟା ସନ୍ତାନ, ସେଥିପାଇଁ ତାଙ୍କୁ ପୂର୍ବରୁ ମଧ୍ୟ ଯୌତୁକ କ୍ଷେତ୍ରରେ ନିର୍ଯାତନା ଦିଆଯାଇଥିଲା, ଏବେ କନ୍ୟା ସନ୍ତାନ ଜନ୍ମ ପରେ ଆହୁରି ନିର୍ଯାତନା ବଢିଯାଇଛି। ନିଜର ସୁରକ୍ଷା ତ ନିଜର ନ୍ୟାୟ, ଯେହେତୁ ତାଙ୍କର ଗୋଟେ ଛୋଟ ସନ୍ତାନ ଅଛି, ତାର ସୁରକ୍ଷା, ତା ସହିତ ତାର ଭରଣ ପୋଷଣ ଏସବୁ ପ୍ରତି ସେ ଦାବି କରିଥିଲେ, ତା ସହିତ ତାଙ୍କୁ ନିର୍ଯାତନା ଦିଆଯାଉଥିଲା ବର୍ଷ ବର୍ଷ ଧରି, ସେଥିପ୍ରତି ମଧ୍ୟ ସେ ପୋଲିସର ଆଶ୍ରୟ ନେଇଥିଲେ, କିନ୍ତୁ ପୋଲିସ ଯେହେତୁ କୌଣସି ପଦକ୍ଷେପ ନେଇନାହିଁ, ତାଙ୍କୁ ନ୍ୟାୟ ଦେଇନାହିଁ, ସେ ଏବେ ଗଣମାଧ୍ୟମ ଆଶ୍ରୟ ନେଉଛନ୍ତି। ଗଣମାଧ୍ୟମ ସାମ୍ନାରେ ସେ ନିଜର କୋହଭରା କଣ୍ଠରେ, ଆପଣ ମଧ୍ୟ ଶୁଣିଥିବେ, କୋହଭରା କଣ୍ଠରେ ସେ କହିଛନ୍ତି ଯେ ମୋତେ ଦରକାର, ମୋତେ ଯୋଉ ଅତ୍ୟାଚାର ହେଇଛି ସେଥିପ୍ରତି ନ୍ୟାୟ ଦରକାର, ତା ସହିତ ପୋଲିସ ତାଙ୍କୁ ଯୋଉ ଅସଚେତନ କରିଛି। ଗୋଟେ କଥା ମଧ୍ୟ କହିବେ, ଯଦି ପୋଲିସ ଆମକୁ ଏଭଳି କରୁଛି, ପୋଲିସ ଯଦି ଆମକୁ ନ୍ୟାୟ ଦଉନି, ତାହେଲେ ନ୍ୟାୟ କିଏ ଦେବ? ଆମେ ଯେତେବେଳେ ଏସ୍ଡିପିଓଙ୍କ ସହ ଆଲୋଚନା କରୁଛୁ, ମାଲକାନଗିରି ଏସ୍ଡିପିଓ ଅଭ୍ୟାସ ଜୀଙ୍କ ସହ ଆଲୋଚନା କଲା, ସେ ଗୋଟେ କଥା କହିଲେ, ମୁଁ ଘଟଣା ସମ୍ବନ୍ଧରେ ଜାଣିନାହିଁ ଆଉ ତଦନ୍ତ କରିବି, କିନ୍ତୁ ତଦନ୍ତ ପୋଲିସ ଅଧିକାରୀ ଜାଣିନଥିଲେ। ଏଇ ଜିନିଷ ଗୋଟେ ଗୋଟେ ବଡ ପ୍ରଶ୍ନ ଉଠୁଛି, କାହିଁକି ନା ଥାନାର କର୍ମଚାରୀ ଏତେ ଦିନ ଧରି ତାଙ୍କୁ ଅତ୍ୟାଚାର
କଲା ସେଦିନ ଦେଖନ୍ତୁ ବ୍ୟବହାର କଲା ଏସଡିଓଙ୍କ ପାଇଁ ଖବର ନାହିଁ ସତ କିନ୍ତୁ ନ୍ୟାୟ କିଏ ଦେବ ସେ ଆଗକୁ ମଧ୍ୟ କହୁଥିଲେ ସେ ଏସଡିଓ ସହିତ ଦେଖା କରିବେ ତାଙ୍କୁ ନ୍ୟାୟ ଦରକାର କାହିଁକି ନା ତାଙ୍କ ଝିଅଙ୍କ ଜୀବନ ପ୍ରତି ବିପଦ ଅଛି ପ୍ରମିଳା ଏବେ ଗଣମାଧ୍ୟମ ସମ୍ମୁଖକୁ ଆସିଲେ ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ତାଙ୍କ ସ୍ୱାମୀଙ୍କ ପ୍ରତି କଣ କାର୍ଯ୍ୟାନୁଷ୍ଠାନ ମାଲକାନଗିରି ପୋଲିସ ନବ ତା ସମୟ ହିଁ କହିବ ଏବେ ओके मालकानगिर पुलिस संपृक्त पीड़िता स्वामी विरोध में कौन कार्यानुष्ठान नब ता तो समय कह कि पुलिस एपड़ी व्यवहार पुणी थे मालकानगिर पुलिस को चर्चा को आनी तेज पुलिस जदि ये व्यवहार प्रदर्शन करय आशा करवा बहुत बहुत धन्यवाद मालकानगिर प्रतिनिधि विक्रम स्वाई आम सहित जोड़ी बाबद आलोचना कर ସେ ଝିଅକୁ ନେବା ପାଇଁ ଆସିଛି ସେ ମରେଇ ଦେବ ସେ ଝିଅକୁ ଭବାନୀ ସାର୍କୁ କହିଲି ସେ ଭବାନୀ ସାର୍ ସେ ଖରାପ ଭାଷାରେ ଗାଳି କରୁଥିଲେ ସେ ପୋଲିସ ବାଲା ସବୁବେଳେ ମୋତେ ଗାଳି କରିବ କ୍ୟାରେକ୍ଟର ତୁମର କ୍ୟାରେକ୍ଟର ଭଲ ନାହିଁ ତୁମେ ଭଲ ନାହିଁ ତୁମ ମା ବାପା ଆଉ ତୁମେ ଭଲ ନାହିଁ ଜେଲରେ ପୁରେଇ ଦେବ ଏମିତି ଏମିତି ଖରାପ ଭାଷାରେ ସବୁବେଳେ ଗାଳି କରିବ ସେ ପୁଅକୁ କେବେଲେ କିଛି କହିବ ନାହିଁ ସେ ଝିଅକୁ ଗାଳି କରୁଛି ମୋତେ ବି ଗାଳି କରୁଛି ତା ବାପାକୁ ଏ ଭବାନୀ ସାର୍ ଡାକିଲେ ସେ ସେ ପିଲାବାଲା ବି ଆସୁଛି ସେ ପିଲାବାଲାକୁ କିଛି କହୁନାହିଁ।